ନମସ୍କାର ସାଙ୍ଗମାନେ, ଆସନ୍ତୁ ଶୁଣିନେବା ସଞ୍ଜୁ ସାମସନ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ସଞ୍ଜୁ ସାମସନ୍କୁ କରିଛନ୍ତି ଅଣଦେଖା। ତାପରେ କ'ଣ ହେଲା, ଆସନ୍ତୁ ଶୁଣିନେବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ସଞ୍ଜୁ ସାମସନ୍ ସହିତ ଆଗକୁ କ'ଣ ହେଲା। ନ୍ୟୁଜିଲାଣ୍ଡରେ ଭାରତୀୟ ଟିମ୍ ଦଳ ସଞ୍ଜୁ ସାମସନ୍କୁ ଅଣଦେଖା କରିବା ପରେ କ୍ରିକେଟ ଆୟାରଲାଣ୍ଡର ପ୍ରେସିଡେଣ୍ଟ ଡେଭିଡ୍ ଗ୍ରିଫିନ୍ ସଞ୍ଜୁକୁ ଦେଲେ ବଡ଼ ଅଫର୍। ସେ କହିଲେ, ଯଦି ସଞ୍ଜୁ ଆମ ଦଳକୁ ଆସିବେ, ସେ ଆମ ଦଳର ଅଧିନାୟକ ଭାବେ ଖେଳିବେ। ସେ କହିଲେ, ଯଦି ସଞ୍ଜୁ ଆମ ଦଳକୁ ଆସିବେ, ସେ ଆମ ଦଳର ଅଧିନାୟକ ପଦବୀରେ ସ୍ଥାନ ପାଇବେ। ଏକଥା ଶୁଣି ସଞ୍ଜୁ ବି ତାର ମତ ରଖିଛନ୍ତି। ସଞ୍ଜୁ ସହିତ ଭାରତୀୟ ଦଳ ଅଣଦେଖା କରୁଥିବାର ଦେଖି ଆୟାରଲାଣ୍ଡ ପ୍ରେସିଡେଣ୍ଟ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଯଦି ସଞ୍ଜୁ ଆମ ଦଳରେ ରହିଥାନ୍ତେ, ତାହେଲେ ଆମ ତାକୁ ନିଶ୍ଚିନ୍ତ ଖେଳାଇଥାନ୍ତେ। ସେ କହିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ସଞ୍ଜୁର ଯେତେଟି ମ୍ୟାଚ୍ ଦେଖିଛି, ସେ ଭଲ ଖେଳିବାର ଦେଖିଛି। ଯଦି ମୁଁ ଭାରତୀୟ ଦଳରେ ରହିଥାନ୍ତି ତ ମୁଁ ସଞ୍ଜୁକୁ ନିଶ୍ଚିତ ଖେଳାଇଥାନ୍ତି। ତା'ପରି ଟ୍ୟାଲେଣ୍ଟେଡ୍ ଖେଳାଳି ବହୁତ କମ୍ ଅଛନ୍ତି। ତେଣୁ ମୁଁ ଚାହୁଁଛି ସେ ଆମ ଦଳକୁ ଆସି ଆମ ଦଳରେ ଅଧିନାୟକ ଭାବେ ଖେଳନ୍ତୁ। ଆମର ତାଙ୍କ ଭଳି ଅଧିନାୟକ ଏବଂ ସକ୍ଷମ ଖେଳାଳି ଦରକାର। ସଞ୍ଜୁ ଯଦି ଚାହିଁବ, ଏହି ଅଫରକୁ ଆପଣେଇ ପାରିବ, କିନ୍ତୁ ତା ଆଗରୁ ଭାରତୀୟ ଦଳରୁ ସନ୍ନ୍ୟାସ ନେବାକୁ ପଡ଼ିବ। ଏହି ଅଫର ଶୁଣି ସଞ୍ଜୁ ବି ତାର ମତ ରଖିଛନ୍ତି। ସେ କହିଛନ୍ତି ଯେ ମୋ ତରଫରୁ ଧନ୍ୟବାଦ ଯେ ସେ ମୋତେ ସକ୍ଷମ ଭାବି ଏପରି ଏକ ଅଫର ପ୍ରଦାନ କରିଛନ୍ତି, କିନ୍ତୁ ମୁଁ ଏ ଅଫରକୁ ଗ୍ରହଣ କରିପାରିବି ନାହିଁ। ସେ କହିଛନ୍ତି, ମୁଁ ଯେବେଠୁ କ୍ରିକେଟ ଖେଳିବା ଆରମ୍ଭ କରିଛି, ସେବେଠୁ ମୋର ଗୋଟିଏ ଇଚ୍ଛା ଯେ ମୁଁ କେବଳ ଭାରତୀୟ ଦଳ ପାଇଁ ହିଁ ଖେଳିବି। ମୁଁ ଭାରତୀୟ ଦଳ ଛଡ଼ା ଆଉ କେଉଁ ଅନ୍ୟ ଦେଶ ପାଇଁ ଖେଳିବାକୁ ଚାହୁଁନାହିଁ, କାରଣ କ୍ରିକେଟ ପୂର୍ବରୁ ମୁଁ ଆଗ ଜଣେ ଭାରତୀୟ। ଭାରତୀୟ ଦଳ ପାଇଁ ଖେଳିବା ମୋର ସୌଭାଗ୍ୟ। ଆୟାରଲାଣ୍ଡର ଏମିତି ଏକ ଅଫରକୁ ମୁଁ ଗ୍ରହଣ କରିପାରୁନଥିବାରୁ ମୁଁ ବହୁତ ନିଜକୁ ଦୁଃଖିତ ମନେ କରୁଛି। ତ ସାଙ୍ଗମାନେ, ସଞ୍ଜୁର ଏମିତି ବୟାନ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଧନ୍ୟବାଦ।